ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୁଇଟି। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି ପ୍ରଶ୍ନ ଓ ତା'ର ଉତ୍ତର କହିବାକୁ ଯାଉଛି କି ଆପଣମାନେ ଶୁଣିଲେ ଆପଣଙ୍କ ଭାଣ୍ଡରୁ ରସ ବାହାରି ପଡ଼ିବ। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବି। ଝିଅମାନଙ୍କ ଯୋନିରୁ ବୀର୍ଯ୍ୟ କେମିତି ବାହାରିଥାଏ? ପୁଣି ଥରେ, ଝିଅମାନଙ୍କ ଯୋନିରୁ ବୀର୍ଯ୍ୟ କେମିତି ବାହାରିଥାଏ? ଉତ୍ତର, ଅଧିକ ସମୟ ସମ୍ଭୋଗ କଲେ ବୀର୍ଯ୍ୟ ବାହାରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଝିଅମାନଙ୍କ ଯୋନି କେତେ ପ୍ରକାରର ହୋଇଥାଏ? ପୁଣି ଥରେ, ଝିଅମାନଙ୍କର ଯୋନି କେତେ ପ୍ରକାରର ହୋଇଥାଏ? 3 ପ୍ରକାରର ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଝିଅମାନଙ୍କ ଯୋନିକୁ ଚାଟିବା ସମୟରେ ଝିଅମାନଙ୍କୁ କେମିତି ଲାଗିଥାଏ? ଝିଅମାନଙ୍କ ଯୋନିକୁ ଚାଟିବା ସମୟରେ ଝିଅମାନଙ୍କୁ କେମିତି ଲାଗିଥାଏ? ଉତ୍ତର, ତାଙ୍କୁ ବହୁତ ମଜା ଲାଗିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଯୋନିରେ କେମିତି ଲିଙ୍ଗକୁ ଭର୍ତ୍ତି କଲେ ଝିଅ ଚିଲ୍ଲେଇକି କହିବେ ଆହୁରି କର, ଆହୁରି କର? ଯୋନିରେ କେମିତି ଲିଙ୍ଗକୁ ଭର୍ତ୍ତି କଲେ ଝିଅ ଚିଲ୍ଲେଇକି କହିବ ଆହୁରି କର? ଉତ୍ତର, ଦୁଇ ଗୋଡ଼କୁ ଟେକିକି ଜୋରରେ ଝଟକା ମାରିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରକାରର ଝିଅମାନେ ପଛପଟେ କରିବା ପାଇଁ ଲାଜ କରିଥାନ୍ତି? ପୁଣି ଥରେ, କେଉଁ ପ୍ରକାରର ଝିଅମାନେ ପଛପଟେ କରିବା ପାଇଁ ଲାଜ କରିଥାନ୍ତି? ଛୋଟ ବିଆ ଥିବା ଝିଅମାନେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରକାରର ଝିଅମାନେ ନିଜ ଦୁଧକୁ ଚିପିକି ଜିଭରେ ଚାଟିଥାନ୍ତି? ଆଉ ଥରେ, କେଉଁ ପ୍ରକାରର ଝିଅମାନେ ନିଜ ଦୁଧକୁ ଚିପି ଚିପିକି ଜିଭରେ ଚାଟିଥାନ୍ତି? ଉତ୍ତର, ଯେଉଁ ଝିଅମାନଙ୍କ ଯୋନିରୁ ଅଧିକ ପାଣି ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଝିଅମାନେ ଲିଙ୍ଗ ଚୁଷିବାକୁ ବେଶ ପସନ୍ଦ କରିଥାନ୍ତି? ପୁଣି ଥରେ, କେଉଁ ପ୍ରକାରର ଝିଅମାନେ ଲିଙ୍ଗ ଚୁଷିବାକୁ ବେଶ ପସନ୍ଦ କରିଥାନ୍ତି? ଅଧିକ ଘିଆ ଖାଉଥିବା ଝିଅମାନେ। ନେକ୍ସଟ କ୍ୱେଶ୍ଚନ୍, ସମ୍ଭୋଗ ସମୟରେ ଝିଅମାନଙ୍କୁ ଗାଣ୍ଡିରେ ଚାପୁଡ଼ା ମାରନ୍ତି କାହିଁକି? ସମ୍ଭୋଗ ସମୟରେ ଝିଅମାନଙ୍କର ଗାଣ୍ଡିକୁ ଚାପୁଡ଼ା ମାରିଥାନ୍ତି କାହିଁକି? ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଝିଅମାନଙ୍କ ଯୋନିରୁ ପାଣି କାଢ଼ିବା ପାଇଁ।